ଗୋଟିଏ ଜଙ୍ଗଲରେ ଶକ୍ତିଶାଳୀ ହାତୀ ରହୁଥିଲା, କିନ୍ତୁ ତାର ବହୁତ ଗର୍ବ ଥିଲା। ସେ କାହାକୁ ବି ଖାତିର କରୁନଥିଲା। ସେହି ଜଙ୍ଗଲରେ ଗୋଟେ ପିମ୍ପୁଡ଼ି ମଧ୍ୟ ଥିଲା। ସେ ବହୁତ ପରିଶ୍ରମୀ ଓ ସାହସୀ ଥିଲା। ଦିନେ ପିମ୍ପୁଡ଼ିଟି ଖାଦ୍ୟ ସଂଗ୍ରହ କରିବାକୁ ଯାଉଥିଲା। ରାସ୍ତାରେ ସେ ହାତୀକୁ ଦେଖିଲା। ସେ ହାତୀକୁ ଦେଖି ନ ଡରି ତା ରାସ୍ତାରେ ସେ ଚାଲିବାକୁ ଲାଗିଲା। ହାତୀଟି ପିମ୍ପୁଡ଼ିକୁ ଦେଖି କହିଲା, ଏ ପିମ୍ପୁଡ଼ି, ତୁ କୁଆଡ଼େ ଯାଉଛୁ? ମୁଁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି। ଏ ସାରା ଜଙ୍ଗଲର ପଶୁ ମତେ ଡରନ୍ତି। ଏମିତି କେମିତି ହବ ଯେ ତୁ ମତେ ଡରିବୁନି? ମୁଁ ତତେ କଣ ପାଇଁ ଡରିବି? କାହିଁକି ନା ମୁଁ ବହୁତ ବଡ଼ ଆଉ ତୁ ବହୁତ ଛୋଟ। ମୁଁ ଯଦି ଜୋରରେ ନିଶ୍ୱାସ ନେବି, ତାହେଲେ ତୁ ଉଡ଼ିକି ଯାଇ ସେପଟେ ପଡ଼ିବୁ। ତୁ ଏମିତି କଣ ପାଇଁ କରିବୁ? ଅନ୍ୟମାନଙ୍କୁ ହଇରାଣ କରିବାକୁ ତତେ କଣ ଭଲ ଲାଗେ? ହେଲେ ଏଠି ସମସ୍ତେ ମତେ ଡରନ୍ତି। ସେମାନେ ବୋକା ହୋଇଥିବେ, ହେଲେ ମୁଁ ନୁହେଁ। ମୁଁ କିଛି ଭୁଲ ବି କରିନି। ମୋର କାହାକୁ ଡରିବା ଦରକାର ନାହିଁ, ତତେ ବି ନୁହେଁ। ଏକଥା ଶୁଣି ହାତୀକୁ ରାଗ ଲାଗିଲା। ତୋର ଏଡ଼େ ସାହସ, ତୁ ଏଡ଼ିକି ଟିକେ ଜୀବ ହୋଇ ମୋ ଆଗରେ ଜବାବ ଦଉଛୁ? ମୁଁ ଯଦି ମୋର ଗୋଟିଏ ପାଦ ତୋ ଉପରେ ପକେଇଦେବି, ତାହେଲେ ତୁ ମରିଯିବୁ। ଏହାପରେ ହାତୀଟି ପିମ୍ପୁଡ଼ିକୁ ପାଦରେ ଦଳିବା ପାଇଁ ଆଗକୁ ଆସିଲା। ସେହି ସମୟରେ ପିମ୍ପୁଡ଼ି କହିଲା, ତତେ ତ ଶାସ୍ତି ଦବାକୁ ହିଁ ପଡ଼ିବ। ତାପରେ ପିମ୍ପୁଡ଼ିଟି ହାତୀ ଉପରେ ଚଢ଼ି ହାତୀର କାନ ଭିତରକୁ ଯାଇ କାମୁଡ଼ିବାକୁ ଲାଗିଲା। ଇଏ ତୁ କଣ କରୁଛୁ? ଇଏ ତୁ କଣ କରୁଛୁ? ଆ, ଛାଡ଼ ମତେ, ଛାଡ଼! ଦୟାକରି ମତେ କ୍ଷମା କରିଦିଅ ଦିଅ। ମନେ ରଖ ହାତୀ, ସବୁ ଜୀବଜନ୍ତୁ ସମାନ ପ୍ରକାର। ସେ ବଡ଼ ହଉ କି ଛୋଟ, ତମେ ସେମାନଙ୍କୁ ହଇରାଣ କରିପାରିବନି ଯେ ତମଠୁ ଛୋଟ।